ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my channel. ଆଜି ମୁଁ ବନେଇବି ବିନା କର୍ଣ୍ଣଫ୍ଲୋରରେ ଆମେ କେମିତି ଚିଲି ମସରୁମ୍ ବନେଇବା। ଚିଲି ମସରୁମ୍ ପାଇଁ ମୁଁ ଏଠି ନଡ଼ା ଛତୁ ବ୍ୟବହାର କରିଛି। ଆପଣ ଚାହିଁଲେ ଯେଉଁ ବି ଛତୁ ବ୍ୟବହାର କରିପାରିବେ। ତ ମୁଁ ଏଠି ତାକୁ ଛାଣିକି ଭଲ ଭାବେ ଟିକ୍ ଟିକ୍ କରି କାଟି ନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍, ଅଦା, ରସୁଣ ଆଉ ଦୁଇଟା ଲଙ୍କା, ପିଆଜ ଆଉ ଟମାଟୋକୁ ଭଲ ଭାବେ କାଟି ନେଇଛି। ଏବେ ଚାଲନ୍ତୁ, ଆମେ ଆମର ଚିଲି ମସରୁମ୍ ରୋଷେଇ ଷ୍ଟାର୍ଟ କରିବା। କଢ଼େଇ ଗରମ କରି ମୁଁ ସେଥିରେ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଯେଉଁ ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କାକୁ ପକାଇଥିଲି। ସୋରିଷ ଯେତେବେଳେ ଫୁଟିକି ତା ଦେହରୁ ବାମ୍ଫ ବାହାରିବ, ସେତେବେଳକୁ ଆମେ ପିଆଜ ପକାଇ ନେବା। ପିଆଜଟି ତାପରେ ଆମେ ଭଲ ଭାବେ ତାକୁ ଭାଜି ନେବା। ସେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ସେଥିରେ ଏବେ ଆଡ଼୍ କରିବା ଛତୁକୁ। ଛତୁ ତ ପଡ଼ୁ ପଡ଼ୁ ପାଣି ବାହାରିବ, ଏଇଟା ସମସ୍ତେ ଜାଣିଥାନ୍ତି। ତ ଆମେ ପୁରା ହାଇ ଫ୍ଲେମ୍ରେ ଛତୁକୁ ଭାଜିବା। ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ତାକୁ ବି ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏବେ କେତେ ସେ ପାଣି ବାହାରିଲାଣି। ଆମେ ଏବେ ହାଇ ଫ୍ଲେମ୍ରେ ତାକୁ ଭାଜିବା। ପାଣି ଟିକେ ମଲା ବେଳକୁ ମୁଁ ସେଥିରେ ପକାଇଥିଲି ଲୁଣ ସ୍ୱାଦ ଅନୁସାରେ। ଏବେ ମୋର ଛତୁ ଭଜା ପୁରା ରେଡ଼ି। ଏବେ ଛତୁ ଭଜାକୁ ମୁଁ ଆଉ ଗୋଟେ ବାଉଲରେ ରଖିଦେଇଛି। ଏବେ ପୁଣି ଥରେ ସେ କଢ଼େଇକୁ ଗରମ କରି ସେଥିରେ ଅଳ୍ପ ତେଲ ଦେଲି। ସୋରିଷ ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ରସୁଣ, ଅଦା, ଲଙ୍କାକୁ ପକାଇଥିଲି। ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କଲି। ପିଆଜ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଆମର କ୍ୟାପ୍ସିକମ୍, ଯେଉଁଟା କାଟିକି ରଖିଥିଲି। ଏବେ ମୁଁ ହାଇ ଫ୍ଲେମ୍ରେ ଆକୁ ଭାଜିବି, କାହିଁକିନା ଏଇଟା ଟିକେ ରେଡ଼୍ ରେଡ଼୍ କଲର୍ ପଡ଼ିବାର ଅଛି। ତା ଭିତରେ ମୁଁ ଏଠି ସସ୍, ଚିଲି ସସ୍ ଆଉ ଟମାଟୋ ସସ୍କୁ ଗୋଳେଇକି ଗୋଟେ ସ୍ପୁନ୍ ନେଇଛି। ଆପଣ ଯେତିକି ନେଇପାରିବେ। ଏବେ ମୋର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି କ୍ୟାପ୍ସିକମ୍ ଆଉ ପିଆଜ ସଫ୍ଟ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରି ତାକୁ ଟିକେ ଭାଜି ନେଲି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଡ଼୍ କରିନେଇଛି। ତାକୁ ଭାଜି ସାରିଲା ପରେ ମୁଁ ସେଥିରେ ପକାଇଥିଲି ଗୋଳେଇକି ରଖିଥିଲି ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍କୁ। ଭଲ ଭାବେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଆମର ଭଜା ଛତୁକୁ। ଏକୁ ଏବେ ମୁଁ ଭଲ ଭାବେ ମିକ୍ସ କରିକି ସେଥିରେ ଅଳ୍ପ ପାଣି ଦେଇ ଦେଇଥିଲି। ଭଲରେ ଚାପା ଦେଇକି ମୁଁ ସେଥିରେ ଢାଙ୍କୁଣୀ ଦେଇଥିଲି। 10 ମିନିଟ୍ ଲୋ ଫ୍ଲେମ୍ରେ ରଖି ସାରିଲା ପରେ ମୁଁ ବାହାର କଲି। ତ ମୋର ଏଇଠି ମୁଁ ଦେଖିଲି ତେଲ ବାହାରି ଆସିଛି ଆଉ ମୋର ଚିଲି ମସରୁମ୍ ପୁରା ରେଡ଼ି। ଏଇଟା ବିନା କର୍ଣ୍ଣଫ୍ଲୋରରେ, ବିନା ଛଣାରେ, ଖାଲି ଛତୁ ଭଜାକୁ ନେଇକି ହେଇଛି। ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ହେଲ୍ଦି ହେଇଥାଏ। କର୍ଣ୍ଣଫ୍ଲୋରଟା ଦେହ ପାଇଁ ଭଲ ନୁହେଁ ନା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.